ହାଏ ସାଙ୍ଗମାନେ, ଇଏ ମୋ ନୂଆ ବ୍ଲଗ୍। ତ ଆମେ ଆଜି ସକାଳୁ ସକାଳୁ ମାଉସୀର ଚେକଅପ୍ ପାଇଁ ଭୁବନେଶ୍ୱର ବାହାରିଲୁ, କାରଣ ତାର ହାର୍ଟ ଅପରେସନ୍ ହେଇଥିଲା। ମୁଁ ଆଉ ମାଉସୀ ଆଉ ଅମୁ, ଆମେ ତିନି ଜଣ ମିଶିକିରି ବାହାରିଲୁ। ଅମୁ ଯିଏକି ତାଙ୍କ ପୁଅ। ତ ଆମେ ଏଠି ଖାଇବା ପାଇଁ ଅଧ ବାଟରେ ଓହ୍ଲେଇଛୁ। ତ ଫାଷ୍ଟ ଆମେ କିଛି ପରିସା ଫରିସା କରିଦେବା ଏଠି। ତ ଆମେ ହାତ ଧୋଇ ଗଲୁ ଜଳଖିଆ ଦୋକାନକୁ। ଏଠି ବରା, ସିଙ୍ଗଡ଼ା, ଆଳୁଚପ ସବୁ ହେଇଥାଏ, ପୁରୀ ହେଇଥାଏ, ମିଠା ବି ଅଛି। ଆମେ ଗରମ ଗରମ ପୁରୀ ଆଉ 2ଟା ବରା ନେଇଛି ଖାଇବା ପାଇଁ। ଖାଇକିରି ଫାଷ୍ଟ ବାଇଟ୍ରେ ମଜା ଆସିଗଲା ସାଙ୍ଗମାନେ, ଏଠି ବହୁତ ଟେଷ୍ଟି ହେଇଥିଲା। ସେକେଣ୍ଡକୁ ଗୋଟେ ଇଟିଲି, ଗୋଟେ ଆଳୁଚପ ଅର୍ଡ଼ର କଲୁ। ବାବୁ ଏଠି ସଫଲ ଖାଉଛନ୍ତି। ଆମେ ଗାଡ଼ି ପାଖକୁ ଚାଲିଛୁ। ସଫଲ କିଣିଲା, ସଫଲ ପାଟିରେ ପୁରେଇ ଚୋବେଇବ। ଦାନ୍ତ ଗୁରା ଯେଉଁ ଅଷାଢ଼ ମକା ଭଳିଆ ତ। ଏଠୁ ବାହାରି ଆମେ ପହଞ୍ଚିଗଲୁ 11ଟା ସୁଦ୍ଧା କ୍ଲିନିକରେ। ତ କ୍ଲିନିକରେ ଡାକ୍ତର ଆସିନଥିଲା। ଆମେ ଗୋଟେ ପାର୍କରେ ବସିକିରି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଦି ଭାଇ ମିଶିକିରି ଟିକେ ବସିକିରି ଟିକେ ମଜା କଲୁ। ଡାକ୍ତର ଆସିଲା 2:30ରେ। ତାପରେ ଚେକଅପ୍ ଫେକଅପ୍ କରିକି ଆମେ 3:30ରେ ସେଠୁ ବାହାରିଲୁ। ଏଠୁ ବାହାରିକିରି ଆମେ ଘରେ ପହଞ୍ଚୁ ପହଞ୍ଚୁ ବେଳ ବୁଡ଼ିଗଲା, ଅନ୍ଧାର ହେଇଗଲା। ଆଉ ଅନ୍ଧାରରେ ଭିଡ଼ିଓ ହେଇପାରୁନଥିଲା। ଯେହେତୁ ଅନ୍ଧାରରେ ଟିକେ ନାକୁ ଭିଡ଼ିଓ କରିଛି, ଆପଣ ଦେଖିକି ମୋତେ ଗାଳି କରୁଥିବେ, ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ଯେତିକି ଭିଡ଼ିଓ କରିଛି ସେତିକି। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ପୁଣି ଦେଖା।